ଅଲ୍ ଓଡ଼ିଶା ବ୍ୟାଙ୍କ ରିଟାୟାର୍ସ ଫେଡେରେସନ୍ ତରଫରୁ ତୃତୀୟ ଟ୍ରାଇ ଇନିସିଆଲ୍ କନ୍ଫରେନ୍ସ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଏଥିରେ ଯୋଗଦାନ କରିବା ସହିତ ସେମାନଙ୍କର ବିଭିନ୍ନ ସମସ୍ୟା ଆଲୋଚନା କରିଛନ୍ତି। ବିଶେଷକରି ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ବୀମା, ପେନ୍ସନ୍ ଆଦି ସମସ୍ୟାର କିପରି ସମାଧାନ ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଆମର ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ତିନୋଟି। ଗୋଟିଏ ହେଉଛି ପେନ୍ସନ୍ ସଂଶୋଧନ। ବ୍ୟାଙ୍କ ସେକ୍ଟରରେ ପେନ୍ସନ୍ ଯୋଜନା ଲାଗୁ ହେଲା 1995 ଆଜି ପର୍ଯ୍ୟନ୍ତ 28 ବର୍ଷ ଭିତରେ ଥରେ ମାତ୍ର ପେନ୍ସନ୍ ରିଭିଜନ୍ ହୋଇଛି, ଯେଉଁଠି କର୍ମଚାରୀମାନଙ୍କର ବେତନ ବୃଦ୍ଧି 5 ଥର ହୋଇସାରିଲାଣି। ସରକାରୀ କର୍ମଚାରୀ ସ୍ତରରେ ସରକାରୀ କର୍ମଚାରୀ ପ୍ରତି ପେ କମିଶନରେ ଯଦି ଦରମା ବୃଦ୍ଧି ହୁଏ, ସାଙ୍ଗେ ସାଙ୍ଗେ ତା ସହିତ ଏକାବେଳେ ପେନ୍ସନ୍ଟା ସଂଶୋଧନ ହୋଇଯାଏ।